ଫେରିଛି ଦେଶୀ ପରମ୍ପରା। ଜୈବିକ ପ୍ରଣାଳୀରେ ହେଉଛି ଚାଷ। ଚାଷୀଙ୍କ ମନୋବଳ ବଢ଼ାଉଛି ପତଙ୍ଗ ଅନୁଷ୍ଠାନ। ରାସାୟନିକ ସାର ବଦଳରେ ଜୈବିକ ପ୍ରଣାଳୀରେ ହେଉଛି ଚାଷ। ଦେଶୀ ଚାଷ ବିହନ ଓ ଦେଶୀ ଜ୍ଞାନକୌଶଳରେ ଚାଷୀଙ୍କୁ ମିଳୁଛି ଅଧିକ ଲାଭ। ଆଉ ଜୈବିକ ଚାଷ ପ୍ରଣାଳୀ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବାକୁ ଆଗେଇ ଆସିଛି ସମ୍ବଲପୁରର ଅଗ୍ରଣୀ ସାମାଜିକ ସଂଗଠନ ପତଙ୍ଗ। ସମ୍ବଲପୁର ଜୁଜୁମୁରା ବ୍ଲକର 16 ଗାଁର ଚାଷୀ ଏବେ ଜୈବିକ ଚାଷ ପ୍ରଣାଳୀ ଆପଣେଇବା ସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଏଥିପାଇଁ ଉତ୍ସାହିତ କରୁଛନ୍ତି। 2016 ମସିହାରେ ବ୍ଲକର ମେଘପାଲ ପଞ୍ଚାୟତ ଅନ୍ତର୍ଗତ ରାନତାଳ ଗାଁର 40 ଚାଷୀ ଦେଶୀ ବିହନ ସୁରକ୍ଷା ମଞ୍ଚ ପ୍ରସ୍ତୁତ କରିଥିଲେ। ସେମାନେ ଏକ ଦେଶୀ ବିହନ ବ୍ୟାଙ୍କ ପ୍ରତିଷ୍ଠା କରିବା ସହ ଜୈବିକ କୃଷି ଉପରେ ସଚେତନତା ଅଭିଯାନ ମଧ୍ୟ ଜାରି ରଖିଛନ୍ତି। ପତଙ୍ଗ ଅନୁଷ୍ଠାନ ସହାୟତାରେ ଏହି ଚାଷ ପ୍ରଣାଳୀକୁ ସମସ୍ତେ ଆପଣାଉଥିବା ବେଳେ ଏହାଦ୍ୱାରା ଚାଷୀମାନେ ଆତ୍ମନିର୍ଭରଶୀଳ ହେଉଥିବା କହିଛନ୍ତି। ପତଙ୍ଗ ସଂସ୍ଥା ହୋଇଥିଲା ସେନୁ ଆମର ଜୈବିକ ପତରେ ସେ ଆମର ହାଣ୍ଡି ଖତ ଜୈବିକ ଇଟା ଗୁଡାକ ସବୁ କଲେ ଆଇଟା ଦେଇକିରି ଚାଷ କର ବୋଲି ସେଟା ଖାଇକିରି ଆମର ଦେହ ସୁସ୍ଥ ରହିଲା ବହୁତ ସୁସ୍ଥ ରହିଲା ବେଲେ ଆମେ ଦେଶୀ ଧାନ କରବାକେ ବେଶୀ ଇଚ୍ଛା। ଆମେ ଜୈବିକର ଉଷ୍ଣା ଚାଉଳ ଅରୁଆ ଚାଉଳ ଆଣିଛୁ ଆଉ ଆମର ଇନେ 50 ଭେରାଇଟିର ଚାଉଳ ତାର ମାନେ ବାହାରି ପାରୁଛେ। ଆମେ ଗୋଟେ ଚାଷୀ ସଂଗଠନ କରିଛୁ ସେ ଚାଉଳ ବଜାରରେ ବର୍ତ୍ତମାନ 30 ମିଳୁଛେ। ଆମର ଇ ଚାଉଳ 60 ବି ଅଛେ 80 ଅଛେ 120 ବି ଅଛେ ଯେନ୍ଟାକି ସୁନା କାଠି 120 ବର୍ତ୍ତମାନ ବିକ୍ରି ଚାଲିଛେ। ସେପଟେ ଜୈବିକ ଚାଷ ପ୍ରଣାଳୀରେ ସଫଳ ହେବା ପରେ ଏହି 16 ଗାଁର 400 ଉର୍ଦ୍ଧ ଚାଷୀ କେବଳ ଦେଶୀ ବିହନରେ ବିନା ରାସାୟନିକ ସାର ପ୍ରୟୋଗରେ ଜୈବିକ ଚାଷ କରି ସଫଳତା ପାଇଛନ୍ତି। ନିରୋଗ ସୁସ୍ଥ ଋଣମୁକ୍ତ ହେବା ସହ ଚାଷ ପାଇଁ ଆଉ ସରକାର ଅବା ବଜାର ଉପରେ ନିର୍ଭର କରୁନାହାନ୍ତି। ଦେଶୀ ବିହନ ସଂରକ୍ଷଣ ଓ ଦେଶୀ ବିହନରେ ଜୈବିକ ଚାଷ କାର୍ଯ୍ୟ ସହ ଅଞ୍ଚଳର ଚାଷୀଙ୍କୁ ସହାୟତା କରୁଛି ପତଙ୍ଗ ଅନୁଷ୍ଠାନ। ଦେଶୀ ବିହନର ଔଷଧୀୟ ଗୁଣ ବିହନ ରୋଗ ପ୍ରତିରୋଧକ ଶକ୍ତି ତଥା ଚାଷରେ ବ୍ୟବହାର ହେଉଥିବା ଜୈବିକ ସାରର ପ୍ରୟୋଗ ଆଦି ଉପରେ ସଚେତନତା କରାଯାଉଛି। ଅଞ୍ଚଳରେ ଦେଶୀ ବିହନ ସୁରକ୍ଷା ମଞ୍ଚ ଓ ପତଙ୍ଗ ଅନୁଷ୍ଠାନ ପକ୍ଷରୁ ଦେଶୀ ବିହନ ପର୍ବ ଅନୁଷ୍ଠିତ କରାଯାଇ ଚାଷୀଙ୍କୁ ସଚେତନ କରାଯାଇ ଚାଷୀ କିପରି ଦେଶୀ ବିହନରେ ଜୈବିକ ଚାଷ ପ୍ରତି ଆକୃଷ୍ଟ ହେବେ ସେ ନେଇ ସଚେତନତା କରାଯାଉଛି। ଏହି ବିହନ ପରବ କରବାର ଉଦ୍ଦେଶ୍ୟ ହେଉଛେ କି ଚାଷୀଙ୍କର ପାଖରେ ଯେନ୍ ବିହନ ଅଛେ ତାକେ କେମିତି କରି ଆମେ ପୁନରୁଦ୍ଧାର କରମା ତାକେ ଉଜ୍ଜୀବିତ କରମା ଓ ଚାଷୀ ନିଜର ବିହନରେ କେମିତି ଚାଷ କରବା ଏବଂ ଯେନ୍ ଖର୍ଚ୍ଚ ବହୁଳ ଚାଷ ଯେନ୍ ହେଉଛେ ତାକେ ବନ୍ଦ କରିକରି କେମିତି କରି ସେ ସ୍ୱଳ୍ପ ଖର୍ଚ୍ଚ ବିନା ଖର୍ଚ୍ଚରେ ଜୈବିକ ପଦ୍ଧତିରେ ଚାଷ କରବା ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଗୋଟେ ବହୁତ ଉତ୍ସାହଜନକ କଥା ଆଉ ଆମେ ଅନ୍ୟମାନଙ୍କର ମଧ୍ୟ ବହୁତ ଏଥିରୁ ଶିଖିବାର ଅଛି ଯେ ଆମର ପୁରୁଣା ବିହନ ପୁରୁଣା ଜ୍ଞାନ କୌଶଳ ଏସବୁ ଫେରେଇ ଆଣିବା ଭଲ ଖାଇବା ଭଲରେ ରହିବା ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଋଣମୁକ୍ତ ଚାଷୀ ବିଷମୁକ୍ତ ଶସ୍ୟ ଆତ୍ମନିର୍ଭରଶୀଳ କୃଷି ଓ ସୁସ୍ଥ ଖାଉଟି ଏ ପ୍ରକାର ଗୋଟେ ମହାନ ଲକ୍ଷ୍ୟ ନେଇକରି ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ ପତଙ୍ଗ ତରଫରୁ 6 ହେଲା ଏବଂ ଦେଶୀ ବିହନ ସୁରକ୍ଷା ମଞ୍ଚ ସହିତ ଯୋଡ଼ି ହୋଇ ପତଙ୍ଗ ଦେଶୀ ବିହନରେ ଜୈବିକ ଚାଷ ଏବଂ ସେହି ମାଧ୍ୟମରେ ଚାଷୀ କେମିତି ଆତ୍ମନିର୍ଭରଶୀଳ ହେବ ବଜାର ଉପରେ ନିର୍ଭର କରିବ ନାହିଁ ସରକାର ଉପରେ ନିର୍ଭର କରିବ ନାହିଁ ଅନ୍ୟପଟେ ନିଜେ ବିଷମୁକ୍ତ ଖାଇବ ଏବଂ ଅନ୍ୟମାନଙ୍କୁ ବିଷମୁକ୍ତ ଖାଦ୍ୟ ଯୋଗାଇବ ଏ ଦିଗରେ ଏ କାମ ଜାରି ରହିଛି। ଜୈବିକ ଚାଷ ପ୍ରଣାଳୀ ଆପଣାଇବା ଦ୍ୱାରା ଚାଷୀମାନେ ଋଣ ଭାରରୁ ମୁକ୍ତ ହେବା ସହିତ ସୁସ୍ଥ ଓ ନିରୋଗ ଜୀବନଯାପନ ଅତିବାହିତ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ବଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।